ଏଇଠି ବ୍ୟାଗ୍ରେ ସବୁ ଜିନିଷ ରେଡ଼ି ହେଇଗଲା। ସମସ୍ତେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ରିଲିର ଗୋଡ଼ ଆଉ ତଳେ ଲାଗୁନି। କହୁଛି ମୁଁ କେଉଁଝର ମୋ ବାପା ପାଖକୁ ଯିବି। ପୁରା ଛାନିଆ ହେଇଯାଉଛି ବ୍ୟାଗ୍ ଧରିକି ଚାଲ ଜଲ୍ଦି ବୋଲି। ସମସ୍ତେ ଖୁସିରେ ଏଇଠି ଘରକୁ ବାହାରି ପଡ଼ିଲେ। ଏଇରେ ଆକ୍ସିଡେଣ୍ଟ ହେଇଗଲା। ଗେମ୍ ଖେଳା ଚାଲିଛି। ଆମ ଟ୍ରେନ୍ ଟାଇମ୍ ହେଇନାହିଁ, ଆମେ ୱେଟ୍ କରିଛୁ। ନା ରିଲି ଘରକୁ ଯିବାର ଖୁସି କେତେ କହିଦେ। କୁଆଡ଼େ ଯାଉନି? 9-10 ବ୍ୟାଗ୍ ହେଇଯାଇଛି ଆମର। ରିଲି ଗଣି ପକଉଛି। ଆମେ ବାହାରି ପଡ଼ିଛୁ ସବୁ ଯିବା ପାଇଁ। ଟ୍ରେନ୍ ୱେଟ୍ ଚାଲିଛି। ଟ୍ରେନ୍ ଆସୁଛି। ଏଇଠି ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନଉଛି। ସପରିବାର ମା ବାପା ରିଙ୍କି ମୁଁ ଆଉ ରିଲି ସମସ୍ତେ ବାହାରି ପଡ଼ିଲୁ କେଉଁଝର ପାଇଁ। ଭିଡ଼ିଓ ଦେଖି ପସନ୍ଦ ଆସିଲେ ସବସ୍କ୍ରାଇବ୍ଟା ନିହାତି କରିବେ। ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଏଇଠି ରିଲି ପୁରା ଛାନିଆ ହେଇଯାଉଥାଏ। ଜଲ୍ଦି ଓହ୍ଲେଇବ। ତାକୁ ବୁଝାଉଛୁ ଆମେ ପହଞ୍ଚିଗଲୁ। ଏଠି ଆମେ ପହଞ୍ଚିଗଲୁ ଆମ ଗନ୍ତବ୍ୟସ୍ଥଳରେ। ଓହ୍ଲେଇ ପଡ଼ିବୁ। ଆମର ପହଞ୍ଚିଗଲା।